ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ହାପି ହୋଲି। ଆଶା କରୁଛି ହୋଲି ଆପଣମାନଙ୍କ ଭଲରେ କଟିଥିବ। ଆଜି ହୋଲି ଛୁଟି ଥିବାରୁ ମୁଁ ଆସିଛି ଆମର ଭେଜିଟେବଲ୍ ଫାର୍ମକୁ। ଆମର ଫାର୍ମରେ କ'ଣ କ'ଣ ଲାଗିଛି, ଆପଣମାନଙ୍କୁ ବର୍ତ୍ତମାନ ବୁଲେଇକି ଦେଖେଇବି। ତ ଫାଷ୍ଟ ଦେଖିଦିଅନ୍ତୁ, ଏଠି ଲାଗିଛି ଆମର କାକୁଡ଼ି, ଯେଉଁଟାକି ଗୋଟେ ବଡ଼ ଏରିଆ ଲାଗିଛି ଏସବୁ କାକୁଡ଼ି। ତାପରେ ଦେଖିଦିଅନ୍ତୁ, ଆମର ଲାଗିଛି ବାଇଗଣ ଗଛ, ଯେଉଁଟାକି ବର୍ତ୍ତମାନ ଫଳିନି। କାକୁଡ଼ି ଆମର ଫଳି ସାରିଲାଣି। ତ ଏପଟେ ରହିଛି ଆମର ବିନ୍ସ ଗଛ, ବିନ୍ସ ମଧ୍ୟ ଫଳି ସାରିଲାଣି। ତ ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଜହ୍ନି, ଯେଉଁଟାକି ଅଳ୍ପ କିଛି ଲାଗିଛି, ଏବଂ କଖାରୁ। ଜହ୍ନି ଦେଖିପାରୁଥିବେ ଆପଣମାନେ, ଜହ୍ନି ଫଳିଛି, ଜହ୍ନି, କଖାରୁ। ସେପଟେ ମଧ୍ୟ ଲାଗିଛି ବାଇଗଣ, ବାଇଗଣ ଯେଉଁଟାକି ଫଳିନି, ବର୍ତ୍ତମାନ ଛୋଟ ଗଛ ଅଛି। ତ ଆଜି ଯେହେତୁ ଛୁଟି ଅଛି, ମୁଁ ଆସିଛି ଏଠାରେ ଭେଜିଟେବଲ୍ ଫାର୍ମକୁ ଟିକେ ଜଗିବା ପାଇଁ, ଯେହେତୁ ବାପା ଆଜି ଘରେ ଟିକେ ରେଷ୍ଟ ନେଇଛନ୍ତି। ତ ଆପଣମାନେ ବର୍ତ୍ତମାନ ଦେଖିପାରିବେ, ସେପଟେ ଲାଗିଛି ଆମର ପିଆଜ, ଯେଉଁଟାକି ପୁରା ଦେଶୀ ପିଆଜ, ଦେଶୀ ଦେଶୀ ପିଆଜ ପୁରା ସେଇଟା। ତ ଏପଟେ ଲାଗିଛି ଆମର ଭେଣ୍ଡି। ଭେଣ୍ଡି ମଧ୍ୟ ପାଖାପାଖି ଦିନକୁ 25ରୁ 30 କେଜି ବାହାରୁଛି। ତ ସକାଳୁ ତୋଳାତୋଳି କରିକି ମାର୍କେଟରେ ଦିଆଯାଏ ଏବଂ ସେଠାରୁ ହିସାବ କରିକି ପଇସା ପତ୍ର ନିଆଯାଏ। ତ ଏପଟେ ଆଗକୁ ଲାଗିଛି ଆମର ଟମାଟୋ। ଦେଖିପାରୁଥିବେ ଆପଣମାନେ ଟମାଟୋ। ଦେଖିପାରୁଥିବେ ଆପଣମାନେ ଟମାଟୋ ଗଛ ଏବଂ ଏପଟେ ପିଆଜ ଦେଖିଲେ। ଏପଟେ ମକା ଲାଗିଛି, କିଛି ମକା ଗଛ ଲାଗିଛି, ଯେଉଁଟାକି ଅଳ୍ପ କିଛି ଲାଗିଛି, ମାନେ ଘରେ ଖାଇବା ପାଇଁ କେବଳ। ଆଜି ଯେହେତୁ ମୋତେ ଫ୍ରି ମିଳିଛି, ତ ମୁଁ ଆସିଯାଇଛି ଫାର୍ମରେ ଟିକେ କାମ କରିବା ପାଇଁ ଏବଂ ବାବାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଫାଇନାଲି ମୋତେ ଟାଇମ୍ ମିଳୁନଥିଲା, ଯେହେତୁ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ରେ ଅଛି, ତା ସହିତ ଟିକେ ପଢ଼ାପଢ଼ି ମଧ୍ୟ ଚାଲିଛି। ଏବଂ ସକାଳୁ ସକାଳୁ ଜଷ୍ଟ ଟିକେ ତୋଳା ସରିଲା ପରେ ନେଇକି ମାର୍କେଟରେ ଦେଇଦିଏ, ତାପରେ ମୁଁ ମୋ କାମରେ ଚାଲିଯାଏ। ଆଜି ଯେହେତୁ ହୋଲିରେ ଛୁଟି ଅଛି, ତ ମୁଁ ଟିକେ ଆସିଛି ଫାର୍ମ ଆଡ଼େ, ବୁଲେଇକି ଦେଖାଉଛି ଯାହା ଆପଣମାନଙ୍କୁ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଚାଷ ପଦ୍ଧତି ତଥା କେମିତି କ'ଣ ତୋଳାଯାଏ, ସେଇଟା ମୁଁ ଆପଣମାନଙ୍କୁ ମୋର ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ରହୁଛି, ନମସ୍କାର।